ନମସ୍କାର। ଚାଣକ୍ୟ କୁହନ୍ତି, ବୁଦ୍ଧିମାନ ପୁରୁଷ ଧନର ନାଶକୁ, ମନର ସନ୍ତାପକୁ, ଗୃହିଣୀର ଦୋଷକୁ ଓ କିଏ ଠକ ଦ୍ୱାରା ଠକିଯିବାକୁ ଆଉ ନିଜ ଅପମାନକୁ କାହାକୁ କୁହନ୍ତି ନାହିଁ। ଏହାଠୁ ମଣିଷର ସହନଶୀଳତାର ପରିଚୟ ମିଳିଥାଏ। ଆଗକୁ କୁହନ୍ତି, ବୁଦ୍ଧିମାନ ବ୍ୟକ୍ତି ସିଏ ଯିଏ ନିଜର ପରିବାରର ଦୋଷକୁ ସହନ କରିନିଏ, କାରଣ ଏହା ପ୍ରକାଶ କଲେ ଖାଲି ଲୋକ ହସା ହେବାକୁ ପଡ଼ିଥାଏ। ଆଗକୁ କୁହନ୍ତି, ନିଜ ସ୍ତ୍ରୀ, ଭୋଜନ ଆଉ ଧନରେ ସନ୍ତୁଷ୍ଟ ରହିବା ଦରକାର। ବିଦ୍ୟା ଅଧ୍ୟୟନ ଓ ଦାନରେ କେବେ ସନ୍ତୁଷ୍ଟ ହେବା କଥା ନୁହଁ। ଆଗକୁ କୁହନ୍ତି, ପାଦରେ ଅଗ୍ନି, ଗୁରୁ, ବ୍ରାହ୍ମଣ, ଗୋ, କନ୍ୟା, ବୃଦ୍ଧ ଆଉ ବାଳକଙ୍କୁ କେବେ ଛୁଇଁବା କଥା ନୁହଁ, ପାପ ଲାଗିଥାଏ। ଆଗକୁ ଚାଣକ୍ୟ କୁହନ୍ତି, ବଳଦ ଗାଡ଼ିଠୁ 5 ହାତ, ଘୋଡ଼ାଠୁ 10 ହାତ, ହାତୀଠୁ 1000 ହାତ ଦୂରରେ ରହିବା ଦରକାର। ଦୁଷ୍ଟ ପୁରୁଷ ବା ରାଜାର ରାଜ୍ୟ ଛାଡ଼ିଦେବା ଦରକାର। ଆଗକୁ କୁହନ୍ତି, ହାତୀକୁ ଅଙ୍କୁଶରେ, ଘୋଡ଼ାକୁ ଚାବୁକରେ, ସିଙ୍ଗବାଲା ବଳଦକୁ ଠେଙ୍ଗାରେ ଆଉ ଦୁଷ୍ଟ ବ୍ୟକ୍ତିଙ୍କୁ ବଶରେ କରିବା ପାଇଁ ହାତରେ ହତିଆର ନେବା ଆବଶ୍ୟକ। ଆଗକୁ ଚାଣକ୍ୟ କୁହନ୍ତି, ବ୍ରାହ୍ମଣ ଭୋଜନରେ ସନ୍ତୁଷ୍ଟ ହୁଅନ୍ତି, ମୟୂର ବର୍ଷା ହେଲେ, ସାଧୁ ଅନ୍ୟର ପ୍ରଗତି ଦେଖି ଓ ଦୁଷ୍ଟ ଲୋକ ପର ଉପରେ ଅସୁବିଧା ଆସିଲେ ଦେଖି ଖୁସି ହୋଇଥାନ୍ତି। ଆଗକୁ କୁହନ୍ତି, ନିଜଠୁ ଶକ୍ତିଶାଳୀ ଶତ୍ରୁକୁ ବିନୟପୂର୍ବକ ବା ତା ଅନୁସାରେ ରହି କମ୍ ଶକ୍ତିଶାଳୀ ବ୍ୟକ୍ତି ଉପରେ ପ୍ରଭାବ ପକାଇ ଆଉ ସମାନ ବଳ ଥିବା ଶତ୍ରୁକୁ ବନ୍ଧୁ ଭାବରେ ନିଜର ବଶରେ କରିବା ଦରକାର। ରାଜାର ଶକ୍ତି ତା ବାହୁବଳରେ, ବ୍ରାହ୍ମଣର ଶକ୍ତି ତା ତତ୍ତ୍ୱଜ୍ଞାନରେ, ସ୍ତ୍ରୀମାନଙ୍କର ତାଙ୍କ ସୌନ୍ଦର୍ଯ୍ୟ ଆଉ ମାଧୁର୍ଯ୍ୟରେ ଥାଏ। ସଂସାରରେ ଅତ୍ୟନ୍ତ ସରଳ ଓ ସିଧା ହେବା ଠିକ୍ ନୁହଁ। ଜଙ୍ଗଲରେ ଦେଖିବେ ସିଧା ଗଛକୁ ଆଗ କଟାଯାଏ। ଚାଣକ୍ୟ କୁହନ୍ତି, ଧନ ବିନା କିଛି କାମ ଚାଲେ ନାହିଁ। ଧନ ପରମାତ୍ମା ତ ନୁହଁ, କିନ୍ତୁ ତା'ର ସାନ ଭାଇ ନିଶ୍ଚିନ୍ତ। ଧନ ଉପାର୍ଜନ ପରେ କର, କିନ୍ତୁ ସଚୋଟତାର ସହିତ। ଅତ୍ୟନ୍ତ ରାଗି ହେବା, ଖରାପ କଥା କହିବା, ଦରିଦ୍ରତା ଆଉ ନିଜ ବନ୍ଧୁବାନ୍ଧବଙ୍କ ସହ କଳି କରିବା, ନୀଚ ମଣିଷର ସାଙ୍ଗ ହେବା, ଛୋଟ କୂଳର ବ୍ୟକ୍ତିମାନଙ୍କ ସେବା କରିବା, ଏହି 6 ଗୁଣ ଯାହା ମଣିଷ ପୃଥିବୀରେ ହିଁ ନର୍କ ଲୋକର ଆଭାସ ହୋଇଥାଏ। ଆଗକୁ ଚାଣକ୍ୟ କୁହନ୍ତି, ବାଣୀର ପବିତ୍ରତା, ମନର ସ୍ୱଚ୍ଛତା, ଇନ୍ଦ୍ରିୟମାନଙ୍କୁ ବଶରେ ରଖିବି କିଛି ଲାଭ ହେବ ନାହିଁ ଯେପର୍ଯ୍ୟନ୍ତ ମନୁଷ୍ୟ ମନରେ ଜୀବମାତ୍ରା ଦୟା ଜନ୍ମ ହୋଇନଥାଏ। ଆଗକୁ ଚାଣକ୍ୟ କୁହନ୍ତି, ଯେମିତି ଫୁଲରେ ବାସ୍ନା, କାଠରେ ନିଆଁ, ଦୁଧରେ ଘିଅ, ଆଖୁର ମିଠା ଆଦି ଦେଖା ନଗଲେ ବି ରହିଥାଏ, ସେମିତି ମନୁଷ୍ୟ ଶରୀରରେ ଦେଖା ନଗଲେ ବି ଆତ୍ମା ରହିଥାଏ। ଏହି ରହସ୍ୟ ଏମିତି, ଏହାକୁ ବିବେକର ସହିତ ହିଁ ବୁଝିବାକୁ ପଡ଼ିଥାଏ। ଧନ୍ୟବାଦ।